ବର୍ତ୍ତମାନ ବନ୍ଧୁମାନେ ଦେଖନ୍ତୁ, ଆମେ ପାଳଙ୍ଗ ଶାଗ ରେସିପି କରିବାକୁ ହେଲେ ତେଲ ଗରମ କରିବାକୁ ପଡ଼ୁଛି। ତେଲ ଟିକେ ଗରମ କରି ସେଥିରେ ଟିକେ ଜିରା, ଟିକେ ହାଲକା ସୋରିଷ ପକାଇଦେବା। ଟିକେ ତାକୁ ଗରମ କରିକି ରଖିଦେଲେ ସେ ଫୁଟିଯିବା ଦରକାର। ଫୁଟିଗଲେ ତା'ର ବାସ୍ନାଟା ବାହାରେ। ଆଉ ଯଦି ନ ଫୁଟେଇକି ରଖିଦେବା, ସେ ଟିକେ ସୋରିଷ ରହିଗଲେ ପିତୁ ଭଳିଆ ଲାଗିବ। ତେଣୁ ଟିକେ ଫୁଟେଇ ଦେଲା ପରେ ସେଥିରେ ଟିକେ ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକି ପକାଇଦେବା। ତାପରେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜିବାକୁ ପଡ଼ିବ। ଟିକେ ସମୟ ଭାଜିଲା ପରେ ତାକୁ ଟିକେ ଲାଲ ଆସିଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। High medium, high to medium ଫ୍ଲେମ୍ରେ ରଖିକି ଟିକେ ତ ଭାଜିବା। ଭାଜିକି ଦେଖନ୍ତୁ, ଆମର ଟିକେ ପିଆଜଟା ଲାଲ ଲାଲ ହେଇ ଆସିଲାଣି। ପିଆଜଟା ଲାଲ ଲାଲ ହେଇଗଲା ପରେ ତାକୁ କ'ଣ କରିବା ନା, ଆମେ ତାକୁ ସେ ତାପରେ ଶାଗକୁ ଧୋଇକି ରଖିଥିବା ପକାଇବା। ପାଳଙ୍ଗକୁ ପୁରା ଗୁଣ୍ଡ କରି ଯେତେ କାଟିବେ, ସେତେ ଭଲ ରହିବ। ଟିକେ ଶାଗକୁ ପକାଇଦେଲେ ଟିକେ ଛାଙ୍କିବା ପାଇଁ, ଆମେ ତ ସହିତ ପକାଇଦେଲେ, ଟିକେ ଛାଙ୍କିବା ପାଇଁ କ'ଣ କରିବା? ଟିକେ ଲୁଣ ଆଉ ଟିକେ ଲଙ୍କା ପକାଇକିରି ଛାଙ୍କିବାକୁ ଦେବା, ଛାଡ଼ିବା। କାରଣ ଲଙ୍କା ଟିକେ ପକାଇଲେ ସେ ଟିକେ ଆସିଯିବ, ତା'ର ଛାଙ୍କିବାଟା ଜଲ୍ଦି ପାଣିଟାକୁ ଜଲ୍ଦି ଶୋଷି ନିଏ। ଟିକେ ଜଷ୍ଟ ଲୁଣ ପକାଇକି ଛାଙ୍କି ଦେବା। ଦେଖିବେ, ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ଛାଙ୍କିଯିବ। ଆଉ ମୁଁ ତ ଏଇଠି ଲୁଣ ପକାଇବି ବର୍ତ୍ତମାନ। ଦେଖନ୍ତୁ ଆପଣ, ଟିକେ ଅଳ୍ପ ପକାଇବେ, ଯେତିକି ଆବଶ୍ୟକ। ଆଉ ତ ପଛରେ ପକାଇଲେ ଚଳିବ, କିମ୍ବା ଆପଣ ଏକା ଥରକେ ବି ପକାଇଦେଲେ ହେଇଯିବ। ମୁଁ ଏକା ଥରକେ ଏଇଠି ପକାଇଦେଲି ଦୁଇଥର କି, ଆଉ ଆଉ ପକାଇବାକୁ ପଡ଼ିବ ନାହିଁ। ସେ ହେଇଯିବ। ଟିକେ ଛାଙ୍କି ଯାଉ। ଛାଙ୍କିଗଲା ପରେ ଆପଣ ଆଉ ଯାହା ମସଲା ମସଲି ଆମେ ଦେବା, ମୁଁ ତ ଦେଖେଇବି ଆପଣଙ୍କୁ। ତାକୁ ଟିକେ ଛାଙ୍କିବା ପାଇଁ ଆମେ ତାକୁ ଛାଡ଼ିଦେବା। ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଲି। ଆପଣଙ୍କୁ କହୁଥିଲି ନା, ଲଙ୍କା ଟିକେ ଦେଇଦେଲେ ଭଲ ଲାଗିବ ବୋଲି। ସେ ଛାଙ୍କିବା ପାଇଁ ପାଣି ଟାଣି ନେବ ଜଲ୍ଦି। ଲଙ୍କା ଟିକେ ଦେଇଦେଲି। ଟିକେ ଦୁଇ ଚାରି ଥର ଏପଟ ସେପଟ କରି ଘାଣ୍ଟି ଦେଉଛି। ଘୋଡ଼େଇ ଦେଲି। ଟିକେ ଛାଙ୍କିବା ପାଇଁ ଛାଡ଼ି ଦିଅନ୍ତୁ। ସିଝିଯିବା ପାଇଁ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା। ଛାଡ଼ିଲା ପରେ ଦେଖିବେ, ଛାଙ୍କିଗଲା। ତାକୁ ଆମେ କ'ଣ କରିବା? ତା ଉପରେ ଟିକେ ମସଲା ଦେବା। କ'ଣ ମସଲା ଦେବା? ଆମେ ଘରୋଇ ମସଲା, ଯାହାକି ଆମେ ତରକାରୀରେ ବ୍ୟବହାର କରୁଛେ, ବଟା ମସଲା ନାହିଁ। ଏଇଠି ଦେଖନ୍ତୁ, ଦେଲି ଟିକେ ଧନିଆ ଗୁଣ୍ଡ ଦେଲି। ଧନିଆ ଗୁଣ୍ଡ ଟିକେ ଅଳ୍ପ, ପୁରା ସ୍ଲାଇଟ୍ ଟିକେ ଟିକେ ଧନିଆ ଗୁଣ୍ଡ ଦେଲା ପରେ ଦେବି କ'ଣ? ଟିକେ ଚିକେନ୍ ମସଲା ଟିକେ ଦେଇଦେଲି। ଆମ ଘରେ ଥିବା ମସଲା ଦେବା, ଆଉ କିଛି କିଣିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଆଉ ସାଙ୍ଗେ ସାଙ୍ଗେ ରଖିଥିଲି ଟିକେ ଲାଲ ହେବା ପାଇଁ କାଶ୍ମୀର ଚିଲି, ଟିକେ ଜିରା ଗୁଣ୍ଡ। ଏହାକୁ ଏତିକି ତ ପୋଛିବା ଦରକାର ନାହିଁ। ବେଶୀ ଆବଶ୍ୟକ ମସଲା ଆମେ ଦେଉନୁ। ଏତକ ଦେଲା ପରେ ତାକୁ ସମ୍ପୂର୍ଣ୍ଣ ଭାବେ ଭଲରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଯଦି ଶୁଖିଲା ହେଇଯାଇଥିବ, ତାହେଲେ ଜଷ୍ଟ ଟିକେ ପାଣି ଦରକାର ହେବ। କିଛି ଆବଶ୍ୟକ ବି ନାହିଁ। ଭଲରେ ଆଉ ଥରେ ଆମେ ତାକୁ ଘୋଡ଼େଇବା ପାଇଁ ଛାଡ଼ିବା, ମସଲାଟା ଟିକେ କଷି ହେବା ପାଇଁ। ମସଲାଟା ଯେତେ କଷି ହେବ, ସେତେ ଭଲ ଲାଗିବ। ପାଣି ଟିକେ ଦେଲି ଦେଖନ୍ତୁ ଆଜ୍ଞା। କାହିଁକି ନା ପାଣି ଟିକେ ଦେଲେ ତାକୁ ଟିକେ ସିଝିବ। ପାଳଙ୍ଗଟା ଟିକେ ଯେତେ ସିଝିବ, ସେତେ ଭଲ ଲାଗିବ, ନହେଲେ ଖାସୁ ଖାସୁ ଲାଗେ। ଟିକେ ସିଝିବା ପାଇଁ ଛାଡ଼ିଦେଲି, ଦେଇଦେଲେ। ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେଲେ ସେ ପୁରା ଆସିଯିବ, ମସଲାଟା ତା ଭିତରେ କଷି ହେଇଯିବ ଆଜ୍ଞା। ତାହେଲେ ହେଇଗଲାଣି। ଆଉ ଟିକେ ଜଷ୍ଟ ମୁଁ ପକେଇଲି ଏଇଟା କ'ଣ? ଗରମ ମସଲା। ଗରମ ମସଲା ପକେଇକି ଏପଟ ସେପଟ ଦୁଇଥର କରିଦେଇକି କାଢ଼ିଦେଲି। ହେଇଗଲା ଆପଣଙ୍କର ପୁରା ପାଳଙ୍ଗ ତରକାରୀଟି। ବହୁତ ଟେଷ୍ଟ ଲାଗିବ ଆଜ୍ଞା।